ମର୍ଣ୍ଣିଂ ସାଙ୍ଗମାନେ। ଆଜି ଲଞ୍ଚ ପାଇଁ ଚାଲନ୍ତୁ ବନେଇବା ବିଲକୁଲ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ ଦହି ଭାତ ବା କର୍ଡ଼ ରାଇସ୍। ପ୍ରତିଦିନ ଲଞ୍ଚରେ ସେଇ ଭାତ, ଡାଲି, ତରକାରୀ ଖାଇ ଖାଇ ସେସବୁ ଖାଇବାକୁ ଆଉ ଇଚ୍ଛା ହେଉନି। ଆଜି ଭାବିଲି ସିମ୍ପଲରେ ବନେଇଦେବି କର୍ଡ଼ ରାଇସ୍। ଦହି ଭାତ ବନେଇବା ପାଇଁ ମୁଁ ଗୋଟେ ବାଉଲରେ 2 କପ୍ ହେବ ଭାତ ନେଇଛି। ଭାତ ସବୁ ହାଲକା ସ୍ପୁନ୍ ସାହାଯ୍ୟରେ ଚକଟି ଦେଲି। ସେଥିରେ ଅଳ୍ପ ବ୍ଲାକ୍ ସଲ୍ଟ ଓ ହ୍ୱାଇଟ୍ ସଲ୍ଟ ସହ 1 କପ୍ ଫ୍ରେଶ୍ ଦହି ଏଡ୍ କରିଲି। ତା ସହ କିଛି ଅଦା ଛେଞ୍ଚା ଓ କଟା ଧନିଆ ପତ୍ର ପକେଇଲି। ଏବେ ସେଥିରେ ଭଲ ଲୁକ୍ ଆଣିବା ପାଇଁ ଡାଳିମ୍ବ ମଞ୍ଜି ସେଥିରେ ଏଡ୍ କରି ଭଲସେ ଗୋଳାଇ ଦେଲି। ସାଉଥ୍ ସାଇଡ଼୍ରେ, ମାନେ ଯେମିତିକା ବେଙ୍ଗଲୋର, କେରଲା, ତାମିଲନାଡ଼ୁ, ଏହିସବୁ ଏରିଆରେ କର୍ଡ଼ ରାଇସ୍ ହେଉଛି ତାଙ୍କର ପାରମ୍ପରିକ ଡିଶ୍। ଏହାକୁ ପ୍ରତିଦିନ ଲଞ୍ଚରେ ବନେଇଥାନ୍ତି ଆଉ ଏଇ କର୍ଡ଼ ରାଇସ୍କୁ ବି ମନ୍ଦିରରେ ପ୍ରସାଦ ରୂପରେ ବାଣ୍ଟିଥାନ୍ତି। ଆମେ ଯେମିତି ଓଡ଼ିଶାରେ ଭାତ, ଡାଲି, ଶାଗ ଭଜା ଏମିତି ପ୍ରତିଦିନ ବନେଇକି ଖାଇଥାଉ, ଏଠିକାର ଲୋକ ବି ମ୍ୟାକ୍ସିମମ୍ ଟାଇମ୍ରେ ଏମିତିକା ବନେଇକି ହିଁ ଖାଇଥାନ୍ତି। ଏବେ ଆସିଲା ତଡ଼କା ଦେବା ପାଳି। ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସୋରିଷ, ଭୁସୁଙ୍ଗା ପତ୍ର, ହରଡ଼ ଡାଲି, ବିରି ଡାଲି, ଚୁଟକି ହିଙ୍ଗ ଦେଇ ଭାଜି ଆଣି ସେଥିରେ ଢାଳି କଭର କରିନେଲି। କଭର କାଢ଼ି ଏପଟ ସେପଟ କରି ଭଲସେ ଗୋଳେଇ ଦେଲି। ରେଡ଼ି ହେଇଗଲା ନା ବିନା ପିଆଜ ରସୁଣରେ ବିଲକୁଲ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କର୍ଡ଼ ରାଇସ୍। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ।